ଆମିଷ ଖାଇଲେ ଗୋଡ଼େଇ ଗୋଡ଼େଇ ଖାଇବ ଗୋଖର ସାପ। ଆଖି ଫୁଟିଯିବ, ନହେଲେ ଜୀବନ ଚାଲିଯିବ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଆଶ୍ଚର୍ଯ୍ୟ ଲାଗିଲେ ବି ଏମିତି ବିଶ୍ୱାସ ରହିଆସିଛି ଏ ଗାଁରେ। ଏ ବିଶ୍ୱାସ ଆଜିର କି କାଲିର ନୁହେଁ। କାହୁଁ କେଉଁ କାଳୁ ରାଜରାଜୁଡ଼ା ଅମଳରୁ ଏ ଗାଁର ଲୋକେ ଏ କଥାକୁ ବିଶ୍ୱାସ କରି ଆସୁଛନ୍ତି। ଆଉ ସେଇଥିପାଇଁ ଏ ଗାଁରେ ନା କେହି ଆମିଷ ଖାଆନ୍ତି, ନା ଏ ଗାଁରେ ଆମିଷ ପଶେ। ଏମିତିକି ଏ ଗାଁରେ କେହି ଛେଳି, କୁକୁଡ଼ା, ବତକ ମଧ୍ୟ ରଖନ୍ତି ନାହିଁ। ଏ ଗାଁର କୁକୁର ବିଲେଇ ମଧ୍ୟ ଆମିଷ ଖାଆନ୍ତି ନାହିଁ। ଯିଏ ଯଦି ଭୁଲ ଯଦି ଖାଇଲା, ସେ ତାର ଗୋଟେ ଆଖି ନିଶ୍ଚୟ ଖରାପ ହେବ, ତାର ଦେହ ଖରାପ ହେବ। ସେ ଆସିକି ପୁଣି ଆମ ଗାଁ ଠାକୁରଙ୍କ, ଗ୍ରାମ ଠାକୁରଙ୍କର ଯାଇ ପୂଜା ପାଠ କଲେ ସେ ଆରୋଗ୍ୟ ହେବ। ଆମେ ଛୁଆଟି ଦିନୁ ଶୁଣି ଆସିଛୁ, ଯେଉଁମାନେ ଖାଆନ୍ତି ଅନ୍ଧ ହେଇଯାଆନ୍ତି, ନଚେତ ଛୋଟା ହେଇଯାଆନ୍ତି, ଚାଲି ବୁଲି ପାରନ୍ତିନି। ଆମେ ପୂର୍ବପୁରୁଷ ଆମେ ଶୁଣି ଆସିଛୁ। ତେଣୁକରି ଯେହେତୁ ଆମେ ପୂର୍ବ ଜନ୍ମ ଜନ୍ମରୁ ଖାଇନୁ, ସେ ଜିନିଷଟା ଆମେ ଦେଖିଲେ ଆମକୁ ଘୃଣା ଲାଗେ। ଖାଇବା ତ ଦୂରର କଥା, ଦେଖିଲେ ହିଁ ଆମକୁ ଘୃଣା ଲାଗେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ। କୁହାଯାଏ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଆଉ ସେଇ ଭୁବନ ବ୍ଲକ ମଧ୍ୟରେ ରହିଛି ବେଣ୍ଟଶାଳିଆ ଗାଁ। ଏଇ ବେଣ୍ଟଶାଳିଆ ଗାଁର ଲୋକେ ଆଜି ଯାଏଁ ଚାଖି ନାହାନ୍ତି ଆମିଷର ସ୍ୱାଦ। ନା ମାଛ ମାଂସ, ନା ଅଣ୍ଡା। ଛୁଆଠୁ ବୁଢ଼ା କେହି ଖାଇନାହାନ୍ତି ମାଛ କି ମାଉଁସ। ଖାଲି ସେତିକି ନୁହେଁ, ଏ ଗାଁରେ ବାହାଘର ହେଲେ ଭୋଜି ଭାତ ସାଧା ଆଇଟମରେ ହିଁ କାମ ଚଳେ। ଆମିଷର ଚିହ୍ନବର୍ଣ୍ଣ ନାହିଁ। ଆଉ ଏ ଗାଁକୁ ବୋହୂ ହୋଇ ସେଇ ଘରୁ ଝିଅ ଆସିବ, ଯେଉଁ ଘରେ କେହି ଆମିଷ ଖାଉନଥିବେ। ଆଉ ଆଇଁଷ ଖାଇଲେ, ଆଇଁଷ ତ ଆମେ ଚାଖିନୁ କି ଜାଣିନୁ, ଆଉ କାହିଁ ଖାଇବୁ? ଆମର ସେ ଯଦି ଗୋଟେ ବାହାଘର ଭୋଜି ଭାତ ହେଲା, ସେ ଅରୁଆ, ଡାଲମା, ଖଟା, ପାସ ଏତିକି ହେବ। ଯଦି ଚଳିଆ ଲୋକ ହେଲେ ସେତିକି। ଆଉ ଯାହାର କିଛି ନାହିଁ, ଗରିବ ଲୋକ, ସାଧା ଟିକେ ଅରୁଆ, ଡାଲମା, ଖଟା ଦେବେ, ଆଉ ବିଶେଷ କିଛି ଦେବେନି। ଏତିକିରେ ସମସ୍ତେ ଶାନ୍ତି। ଆଉ ଯେଉଁ ବାହାର ଫାହାର ହେଲେ, ଯେଉଁ ଆମେ ଯେଉଁଠି ଝିଅ ଦେବୁ କି ଯେଉଁ ଝିଅ ଆଣିବୁ, କେବଳ ଆମ ବୈଷ୍ଣବ ଜାଗାରେ ଦେବୁ। ସେ ଆମେ ଆଣିଛୁ, ଭଦ୍ରକ ଆଣିଛୁ, ସେଇ ଝିଅ ଆଣିଛୁ। ସିଏ ବି ତାଙ୍କ ଯେଉଁ ବାପା ମାନେ ଆସିବେ, ତାଙ୍କର ସେଇ ବୈଷ୍ଣବ, ସିଏ ବି ଆଇଁଷ ଖୋଜିବେନି କି ଆଇଁଷ ଖାଇବେନି। ଆମର ଯେଉଁ ଗୋଟିଏ ହେଲା ସେଇ ବୈଷ୍ଣବ ଧର୍ମ ଦେଖିବା। ଆଉ ହେଲେ କାହିଁକି ଏମିତି? କେବେଠାରୁ ଚାଲିଛି ଏ ପରମ୍ପରା? ଏ ପରମ୍ପରା ପଛର ରହସ୍ୟ ଭିତରେ ରହିଛି କେତେ କେତେ କଥା। ତା ଭିତରୁ ଗୋଟିଏ କଥା ହେଲା, ଜଣେ ମାଛ ବ୍ୟବସାୟୀ ଥରେ ଏ ଗାଁକୁ ପଶି ଆସିଥିଲା। ସେତେବେଳେ ଭାଗବତ ସଂକୀର୍ତ୍ତନ ଚାଲିଥାଏ। ଲୋକେ ତାକୁ ବାରଣ କଲେ, ହେଲେ ସେ ନ ମାନି ଗାଁ ଭିତର ଦେଇ ଯିବାରୁ ତାର କ'ଣ ହେଲା ଶୁଣି ନିଅନ୍ତୁ। ସାପ ଆମର ଭାଗବତ ଗୀତ ଆରମ୍ଭ ହେଉଥିଲା ସନ୍ଧ୍ୟାବେଳେ। ସେଇ ଟାଇମ୍ରେ ସମସ୍ତେ ବସିଛନ୍ତି। ଆମର ସେ ହରିଜନ ସାହିରୁ ବନ୍ଧୁବାନ୍ଧବ ତାଙ୍କର ସେ ମାଛ ଦିନ ଧାରାକୁ ନେଇକରି ଯାଆନ୍ତି। ସିଏ ଅଜାଣତରେ ଗାଁ ଭିତରେ ପଶିଗଲେ। ଆଉ ଯଦି ପଶିଗଲେ, ଲୋକ କହିଲେ, ତୁମେ ମାଛ ଆଣିକିରି କେମିତି ଆସିଲ? ଆଉ ସିଏ ଆସିଲ ଯଦି ଆଉ ତୁମେ ଫେରିଯା। ସେଠୁ କହିଲେ, ଯେତିକି ବାଟ ତମେ ଆଇଲୁଣୁ ଫେରିଯିବୁ ସେତିକି ବାଟ, ଆମେ ଆଉ ଯାଉଛୁ। ଆଉ ସେ କହିକିରି ଖଣ୍ଡେ ବାଟ ଯାଇଛନ୍ତି, ଗଛରୁ ସାପ ସେଇଠି କେଉଁଠି ଥିଲା, ତାଙ୍କୁ ଦଂଶିଲା। ଖାଲି ସେତିକି ନୁହେଁ, ରାଜରାଜୁଡ଼ା ସମୟରେ ଜଣେ ରାଜା ମଧ୍ୟ ଏ ଗ୍ରାମବାସୀଙ୍କ ଆମିଷ ନ ଖାଇବା କଥାକୁ ନାପସନ୍ଦ କରିଥିଲେ। ସେ ବି କହିଥିଲେ, ତମେ ଏମିତି କେଉଁ ବୈଷ୍ଣବ ଯେ ଆମିଷ ଖାଇବ ନାହିଁ? ମୁଁ ତୁମକୁ ପରୀକ୍ଷା କରିବି। ଆଉ ପରୀକ୍ଷା ପରେ କ'ଣ ହେଲା ଶୁଣି ନିଅନ୍ତୁ। ଢେଙ୍କାନାଳ ରଜାଙ୍କ ଡକେଇଥିଲି। ସେ ଶଙ୍କର ପ୍ରତାପ ରଜା, ସେ ସବୁ ଚାଲିକି ସେତେବେଳେ ଯାଆନ୍ତି, ଗାଡ଼ି ଫାଡ଼ି ନଥିଲା। ଆମେ ଖାଲି ଶୁଣିଛୁ, ଆମ ବୁଢ଼ା ବୁଢ଼ା ମାନେ କୁହନ୍ତି, ସବୁ ଚୁଡ଼ା ଚୁଡ଼ା ସବୁ ଘରକୁ ନେଇକି ଯିବେ, ଚୁଡ଼ା ନେଇକି ଯିବେ, ବାଟରେ ରହିବେ, ଖାଇବେ, ଖାଇଲା ପରେ ସେଠୁ ଯାଇ ଗୋଟେ ଦିନ ସେଠି ରହିବେ। ରଜାଙ୍କର ବେଠି ସବୁ କାମ ହୁଏ। ସେତିକି ହେଲା ବେଳେ ସିଏ କହିଲେ, ତମେ ତ ସମସ୍ତେ ଆଡ଼ୁ ଲୋକ ଆଇଁଷ ଖାଉଛନ୍ତି, ଭଲ ମନ୍ଦ ଖାଉଛନ୍ତି, ତମେ କାହିଁ ଖାଇବନି? ତମେ କ'ଣ ତମର କି ଜାତି ଗୋଟେ ଜାତି, ତମେ ଆଇଁଷ ଖାଇବନି? ତମେ ହକ ନାହିଁ ଖାଇବ। ଇଏ କହିଲେ, ନାଇଁ ନାଇଁ, ଆମେ ଖାଇବୁନି। ସେଠୁ କହିଲେ, ଯଦି ତମେ ନ ଖାଇବ, ତମକୁ ଗୋଟେ ପରୀକ୍ଷା କରାହେବ। ଆଉ ଗୋଟେ ସେଇ ଗୋଖର ସାପ ଧରିକି ଆସିଲେ, ଗୋଟେ ମାଠିଆରେ ପୁରେଇ ପରୀକ୍ଷା କଲେ। ସେ ଗୋଟେ ତାକୁ ସେ କଉଡ଼ିଟେ ପଶିଲା, କଉଡ଼ିଟା ସେ ଟାଣିକି ଆଣିଲେ, ଗୋଖର ସାପ ମାରିଲା ନାହିଁ। ସେଇଠୁ ରଜା କହିଲେ ଯେ ପ୍ରକୃତ ଇଏ ବୈଷ୍ଣବ ଲୋକ। ଆଉ କହିଲେ, ନାଇଁ ନାଇଁ, ତମ ଯାହା କରୁଛ ଭଗବାନ ତମ ଦେଖିବାରେ ତମେ ଅଛ। ସେଇଦିନରୁ ସିଏ 50-60 ଏକର ଜାଗା ଛାଡ଼ି ଦେଇଦେଲେ। ଜାଗା ଦେଇକିରି ସେଇଦିନରୁ ଆଉ ଏ ଗାଁ ବି କେହି ତାଙ୍କରି ଅନୁସାରେ ଚାଲିଛି। ସ୍କୁଲ ପିଲାଙ୍କୁ ଅଣ୍ଡା, ଆମେ ଜାଣିଲୁ ଯେ ଅଣ୍ଡା ଦେବେ, ତା ଆଗରୁ ଯାଇକିରି ବିଡ଼ିଓଙ୍କୁ କହିକିରି ଅଣ୍ଡା ବଦଳରେ ଆମର କଦଳୀ ଯେଉଁ ଦିଆହେଉଛି, ବିସ୍କୁଟ ଦିଆହେଉଛି। ଏ ଗାଁର ସ୍କୁଲରେ ମଧ୍ୟ ପିଲାଙ୍କୁ ଅଣ୍ଡା ଦିଆଯାଏ ନାହିଁ। ଅଣ୍ଡା ବଦଳରେ ଫଳମୂଳ, ବିସ୍କୁଟ ଆଦି ଦିଆଯାଏ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ଗାଁ ଲୋକଙ୍କ ବିଶ୍ୱାସକୁ ମାନିଛି। ଆଜିର ଆଧୁନିକ ଯୁଗରେ, ବିଜ୍ଞାନ ସମୟରେ ଆମିଷ ଖାଇବା ନ ଖାଇବା ପ୍ରସଙ୍ଗରେ କେତେ ଯୁକ୍ତିତର୍କ ଉଠୁଥିବା ବେଳେ ଏ ଗାଁର ଯୁବପିଢ଼ି ବାହାରେ ଯାଇ ଚାକିରି ବାକିରି କରୁଥିଲେ ମଧ୍ୟ କେହି ଆମିଷ ଖାଆନ୍ତି ନାହିଁ। ଏ ବିଶ୍ୱାସ ବାପ ଅଜା ଅମଳରୁ ରହିଆସିଥିବାରୁ ସମସ୍ତେ ମାନୁଛନ୍ତି। ରାଜା ପରୀକ୍ଷା କରିବା ପରେ ଯେତେବେଳେ ଗୋଖର ସାପ କାମୁଡ଼ିଲା ନାହିଁ, ସେବେଠାରୁ ଏ ଗ୍ରାମବାସୀଙ୍କ ବିଶ୍ୱାସକୁ ସମ୍ମାନ ଦେଇ ଜମି ଚଷିବାକୁ ଦେଇଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।